ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ପୁଣି ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣମାନେ ଭାବୁଥିବେ ମୁଁ ସକାଳୁ ରେଡ଼ି ହେଇକି କୁଆଡ଼େ ଯାଉଛି। ଚାଲନ୍ତୁ, ଆପଣମାନେ ମୋ ଭିଡ଼ିଓରେ ପ୍ରଥମରୁ ଶେଷ ଯାଏ ରୁହନ୍ତୁ, ଆପଣମାନେ ବି ଜାଣିପାରିବେ ମୁଁ କୁଆଡ଼େ ବୁଲିବାକୁ ଯାଉଛି। ଆଉ ହଁ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ଭଲ କମେଣ୍ଟ ଗୋଟେ ଦେବାକୁ ବି ଭୁଲିବେନି। ତାପରେ ରୁହନ୍ତୁ ଆପଣମାନେ ମୋ ଭିଡ଼ିଓରେ, ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆପଣମାନେ ଏଇଠି ହିଁ ଜାଣିପାରିବେ ମୁଁ କୁଆଡ଼େ ଯାଉଛି। ଆପଣମାନେ କମେଣ୍ଟରେ ବି କହିପାରିବେ ମୁଁ କୁଆଡ଼େ ଯାଉଛି। ହଁ ସାଙ୍ଗମାନେ, ଆମେ ଫାଇନାଲି ପୁରୀ ଯାଉଛୁ। ମୋର ଜଗାର ଡୋରି ଲାଗିଲା। ମୋର ବହୁତ ଇଚ୍ଛା ଥିଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି। ଫାଇନାଲି ମୁଁ ଜଗାକୁ ଦର୍ଶନ କରିବାକୁ ଆସିଲି। ମୁଁ ଜଗାକୁ ସବୁବେଳେ ଦେଖିଛି ଭିତରେ, କେବେ ମୁଁ ବଡ଼ ଦାଣ୍ଡରେ ଦେଖିନି ତାହା। ଫାଇନାଲି ଆଜି ଜଗାର ଡୋରି ଲାଗିଲା, ମୁଁ ଜଗାକୁ ଦର୍ଶନ କରିବା ପାଇଁ ବଡ଼ ଦାଣ୍ଡକୁ ଆସିଛି। ଦେଖନ୍ତୁ ଆପଣମାନେ, ମୁଁ ଆସିକି ପହଞ୍ଚିଗଲି ପୁରୀ ବଡ଼ ଦାଣ୍ଡରେ। ବହୁତ ବଢ଼ିଆ ଲାଗୁଛି, କି ଶାନ୍ତି ଲାଗୁଛି ଜଗା ପାଖକୁ ଆସିକି। ମୋର ବହୁତ ଦିନର ଇଚ୍ଛା ପୂରଣ ହେଲା ଭଳିଆ ଲାଗୁଛି। ଆମେ ଫାଇନାଲି ଜଗାକୁ ଦର୍ଶନ କଲୁ। ବହୁତ ଭିଡ଼ ହେଇଥିଲା, ତଥାପି ଦର୍ଶନଟି ଭଲରେ ଭଲରେ ଆମେ କଲୁ। ବହୁତ ଭିଡ଼ ଦେଖନ୍ତୁ, ମୁଁ ବି ଆପଣଙ୍କୁ ଜଗାକୁ ଟିକେ ଦେଖାଇ ଦେଉଛି। ଆପଣ ବି ଜଗାକୁ ଦର୍ଶନ ଏଇଠି କରିପାରିବେ। ମନରେ ଭକ୍ତି ଥିଲେ ସବୁ କିଛି ପାଖରେ ରହିଲେ ବି, ଦୂରରେ ରହିଲେ, ଭଗବାନ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଥାଆନ୍ତି। ସତ କଥା ନା କହିଲି ସାଙ୍ଗମାନେ? ଫାଇନାଲି ଆମ ସମସ୍ତେ ସେ ଭିଡ଼ ଭିତରେ ଜଗାକୁ ଭଲରେ ଭଲରେ ଦର୍ଶନ କଲୁ। ଦର୍ଶନ କରିସାରି ଆମେ ଏବେ ଫେରୁଛୁ। ଆମେ ଏବେ କୁଆଡ଼େ କୁଆଡ଼େ ଯିବୁ, ଆପଣମାନେ ମୋର ପାର୍ଟ 2 ବ୍ଲଗ୍ରେ ଦେଖିପାରିବେ। ଏଇଟା ହେଲା ମୋର ପାର୍ଟ 1 ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଭୁଲିବେନି। ରହିଲି।